ଆଜ୍ଞା ନମସ୍କାର। ମୁଁ ଅବୁଝା ମଣିଷ। ଆକ୍ଚୁଆଲି କ'ଣ ମୁଁ କିଛି ଦିନ ହେଲାଣି ଯାହା ଶୁଣିବାକୁ ପଡ଼ୁଛି, କିଛି ଦିନ ହେଲାଣି ମାନେ ହେଲାଣି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲାଣି ଯେ ମଣିଷକୁ 3ଟା 4ଟା କ୍ୟାଟେଗୋରୀରେ ବିଭକ୍ତ କରିଦେଲେଣି। ଯେଉଁଟାକି ଆମର ଗୋଟେ ହେଉଛି କ'ଣ ହାୟର କ୍ଲାସ୍ ମାନେ ବଡ଼ ବଡ଼ିଆ, ତାପରେ ଯେଉଁ ହାୟର ମିଡ଼ିଲ୍ କ୍ଲାସ୍ ଲୋୟର ମିଡ଼ିଲ୍ କ୍ଲାସ୍, ତାପରେ ହେଲା ଆମର ଗରିବ। ଆଚ୍ଛା, ସିଏ ତ ବଡ଼ ବଡ଼ିଆ ହେଲେ ଠିକ୍ ଅଛି, ବଡ଼ ବଡ଼ିଆ ବଡ଼ ଲୋକ, ତାଙ୍କର କ୍ରାଇଟେରିଆ ବି ମୁଁ ବୁଝିପାରୁନି। ମାନେ କେତେ ଲକ୍ଷ କି କେତେ କୋଟି କି ମିଲିୟନ ଟ୍ରିଲିୟନ, ମାନେ ଏମିତି କେତେ ଟଙ୍କା ହେଲେ ଗୋଟେ ମାନେ ଲୋକ ଗୋଟେ କୁହାଯିବ ଯେ ମାନେ ଆମର ଯେମିତି କହୁଛୁ କୋଟିପତି, ସେ ବଡ଼ ଲୋକରେ ଗଣା ହେବ କି ମାନେ ଯେମିତି ଅମିରରେ ଗଣା ହେବ କି ନାହିଁ। ଆଉ ଯେଉଁ ମନେକର ହାୟର ମିଡ଼ିଲ୍ କ୍ଲାସ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍, ମାନେ ସେଇଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ମାନେ ଆପଣ ଦେଖିଥିବେ ଆମ ସାଙ୍ଗମାନେ ଆଜ୍ଞା କହନ୍ତି କେମିତି କ'ଣ, ମାନେ ମୁଁ ତ ଲୋୟର ମିଡ଼ିଲ୍ କ୍ଲାସ୍ ପିଲା, ମୁଁ ସେଇଟା କରିପାରିଲିନି। ମାନେ ତୋର ଲୋୟର ମିଡ଼ିଲ୍ କ୍ଲାସ୍ ମାନେ ତୋର କେତେ କ'ଣ ମାନେ ଅଛି କ୍ରାଇଟେରିଆ, ତୁ ଲୋୟର ମିଡ଼ିଲ୍ କ୍ଲାସ୍ ହେଲୁ। ଆଉ ଜଣେ ଜଣେ ଆପଣ ଯେମିତି ମ୍ୟାଟ୍ରିମୋନିଆଲରେ ଦେଖିଥିବେ ହାୟର ମିଡ଼ିଲ୍ କ୍ଲାସ୍ ଗୋଟେ ଥବ ଅପସନ୍, ମାନେ ହାୟର ମିଡ଼ିଲ୍ କ୍ଲାସ୍ ମାନେ ପୁଣି ତାର କେତେ, ଯେମିତି ଆମ ଇନକମ୍ ଟ୍ୟାକ୍ସର ଅଛି 5 lakhsର ସ୍ଲାବ୍, ମୁଁ ସେ ସ୍ଲାବ୍ଟା ଆଜ୍ଞା ଜାଣିପାରିଲିନି ହେଲା କି। ତେଣୁ ସେଇଟା ଟିକେ ଆପଣ ବୁଝିଲେ। ତାପରେ ଯେମିତି ଆମର ଗରିବ ମାନେ ପୁରା ଜିରୋ ହେଲେ ଗରିବ କି, ମାନେ ଆଜିକାଲି ତ ବହୁତ ସାରା ଯୋଜନା ସରକାର କଲେଣି, ଚାଉଳ ଅଣ୍ଡା, ତାପରେ ଆମର ତାଙ୍କ ବ୍ୟାଙ୍କ ପାସବୁକ୍ରେ ଗଲାଣି। ସିଏ ପୁଣି ଗରିବ କେମିତି ହେବେ, ମାନେ କେତିକି ଟଙ୍କା ରହିଲେ ଗୋଟେ ଲୋକ କୁହାଯିବ ଗରିବ, କେତେ ଟଙ୍କା ହେଲେ ଲୋୟର ମିଡ଼ିଲ୍ କ୍ଲାସ୍, କେତେ ସ୍ଲାବରେ ଆମର ହାୟର ମିଡ଼ିଲ୍ କ୍ଲାସ୍ ଆଉଛନ୍ତି, ଆଉ ଅମିର ତ ଅମିର, ଆଉ ଯାହା ପାଖରେ ଅଛି ଭାଇ ସିଏ ଅମିର। ଆଉ ମୁଁ ଆଜ୍ଞା ସେଇ ଗୋଟାକ ଅବୁଝା ହେଇକି ରହିଛି, ମୋତେ ଟିକେ ଆଜ୍ଞା ବୁଝେଇବେ। ଆଉ ରହିଲି ଆଜ୍ଞା ଅବୁଝା ମଣିଷ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନହେଲେ କିଛି ଅସୁବିଧା ନାହିଁ, ଟିକେ ଦେଖିକିରି ଦେଖିବେ ଆଉ ଆଜ୍ଞା।